ବୋଇତାଳୁ ବା କଖାରୁ ତାର ଗୋଟେ ମିକ୍ସ ତରକାରୀ ଗୋଟେ କରିବା। ତା ପାଇଁ ମୁଁ ଏଠି କିଛି ଏମିତି ସାଇଜ୍ର କଖାରୁ କାଟିକି ଆଗରୁ ରଖିଦେଇଥିଲି। ଫାଳେ ଟମାଟୋ, କିଛି ପିଆଜ ଆଉ ଆଳୁକୁ ରଖିଦେଇଥିଲି କାଟିକି। ଆଉ ବାରିରୁ କିଛି ଫ୍ରେଶ୍ କୁନ୍ଦୁରି ବାହାରିଥିଲା, ତାକୁ ମଧ୍ୟ କାଟିକି ରଖିଦେଇଥିଲି। ଆପଣ ଚାହିଁଲେ ଖାଲି ଆଳୁ ଟମାଟୋରେ ମଧ୍ୟ ତରକାରୀ କରିବେ। ଏଥିପାଇଁ ଆମେ ପ୍ରସ୍ତୁତି କରିଦେଇଛୁ। ଗୋଟେ କଡ଼େଇକୁ ବସେଇକି ଗରମ କରି ତାପରେ ସୋରିଷ ତେଲ ଦେଇଦେଲୁ। ସୋରିଷ ତେଲ ଗରମ ହେଇସାରିଲା ପରେ କିଛି ଫୁଟଣ ପକାଇକି ଫୁଟି ସାରିଲା ପରେ ପିଆଜକୁ ପକାଇଦେଲୁ। ପିଆଜଟାକୁ ଅଳ୍ପ ସମୟ ଖରଡ଼ିବେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବେ। ଟମାଟୋଟା ଟିକେ ଅଳ୍ପ ସିଝିଗଲେ ତା ଦେହରେ ସବୁତକ ପରିବା ଯାହା ବି କାଟିକି ଆଗରୁ ରଖିଥିବେ, ତାକୁ ମଧ୍ୟ ପକାଇଦେବେ। ସବୁତକ ପରିବାକୁ ଏଠି ଘାଣ୍ଟ ଯେହେତୁ ପକାଇଦେବେ, ଏଠି କିଛି ଅଲଗା ପ୍ରିପାରେସନ୍ କରିବା ଦରକାର ନାହିଁ। ସବୁତକ ପରିବା ଏଠି ଦେଖନ୍ତୁ ମୁଁ ପକାଇ ଦେଇଛି। କିଛି କୁନ୍ଦୁରି, ମଞ୍ଜା, ଆଳୁ, ଟମାଟୋ ଏସବୁକୁ ପକାଇଦେଲି। ଟିକେ ଅଳ୍ପ ସମୟ ଖରଡ଼ି ସାରିଲା ପରେ କଖାରୁ ଯେହେତୁ ପାଣି ବାହାରିବ, ଏବେ ପକାଇବେନି। ଆଳୁ ଫାଳୁ ଟିକେ ଟିକେ ସିଝିଗଲା ପରେ, ଟିକେ ଅଳ୍ପ ସିଝିଗଲା ପରେ କଖାରୁକୁ ପକାଇଦେବେ। ଦେଖନ୍ତୁ, କଖାରୁ ଏଠି ପକାଇଦେଲି। ଗୋଟେ ମିଡ଼ିୟମ୍ ସାଇଜ୍ର କଖାରୁ ନେଇଥିଲୁ, କଷି କଖାରୁ। ସେଥିରୁ ଭରପୁର ପରିମାଣରେ ପାଣି ବାହାରିବ, ସେଥିପାଇଁ ତରକାରୀରେ ଅଧିକ ପାଣି ଦେବା ବି ଦରକାର ନାହିଁ। ଯେତିକି ପାଣି ବାହାରିବ, ସେତିକିରେ ସମ୍ପୂର୍ଣ୍ଣ ଭାବରେ ପନିପରିବା ସବୁଗୁଡ଼ା ସିଝିଯିବ। ଆପଣ ଚାହିଁଲେ ଏକ୍ସଟ୍ରା ପାଣି ଦେଇପାରିବେ, ଏଠି ଆମେ ପାଣି ଦେଇଛୁ। ଏବେ ଦେଖନ୍ତୁ, ଟିକେ ଅଳ୍ପ ସମୟ ଏଠି ଗୋଳେଇ ସାରିଲା ପରେ ଆଗରୁ ବାଟିକି ରଖିଥିଲୁ ବଟା ମସଲା, ଗୋଟା ମସଲାକୁ ବାଟିକି ରଖିଦେଇଥିଲୁ। ସେଥିରେ କିଛି ଶୁଖିଲା ମସଲା ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ମିଶାଇଦେଲୁ। ଏ ମସଲାଟା ସେ କଖାରୁ ଆଳୁରେ ଦେବେ। ଏ ସମୟରେ ମସଲାଟା ଭାଜିକି ଦେବେ। କଖାରୁ ସିଝିବା ପାଇଁ କିଛି ଲୁଣ ପକାଇଦେବେ ପ୍ରଥମେ। କଖାରୁ ସବୁତକ ଯାହା ବି ଜଳୀୟ ଅଂଶ ଥିବ ବାହାରି ପଡ଼ିବ କଖାରୁ। ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ ବହୁତ ପରିମାଣରେ ପାଣି ବାହାରିବ ଏଥିରୁ, ପନିପରିବାରୁ ସବୁ ପାଣି ବାହାରିବ। କିଛି ସମୟ ଆକୁ ଢାଙ୍କିକି ରଖିଦେବେ। ଢାଙ୍କି ଦେଲେ ସବୁତକ ପାଣି ଭଲସେ ବାହାରି ପଡ଼ିବ। ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି ଦେଖିଲା ବେଳକୁ ପନିପରିବା ଆଗରୁ କିଛି ପାଣି ନଥିଲା, ବର୍ତ୍ତମାନ ପାଣି ବାହାରି ପଡ଼ିଥିବ ସେ ପରିବାରୁ। ଏବେ ଆପଣ ସେ ମସଲାଟାକୁ ଯାହା ବାଟିକି ରଖିଥିଲେ, ସେ ମସଲାଟାକୁ ଏଥିରେ ମିଶାଇ ଦେବେ। ମସଲାଟା ମିଶି ସାରିଲା ପରେ ଗୋଳେଇବେ। ଦେଖନ୍ତୁ, ପରିବାର କ୍ୱାଣ୍ଟିଟି କେତେ କମ୍ ହେଇସାରିଛି, ଅଧା ହେଇସାରିଛି। ମସଲା ପକାଇକି ଢାଙ୍କୁଣୀ ଦେଇଦେଲା ପରେ ଦେଖନ୍ତୁ, ଢାଙ୍କୁଣୀ କାଢ଼ିଲା ବେଳକୁ କେତେ ଗୁଡ଼ା ପାଣି ବାହାରିଛି ଏଥିରେ। ତରକାରୀରେ ଭରପୁର ପାଣି ପରିମାଣରେ ପାଣି ବାହାରିଲା କଖାରୁରୁ। ଏଠି ଅଳ୍ପ ପାଣି ଦେବେ ସିଝିବା ପାଇଁ। ଆପଣ ଯେତେବେଳେ ପାଣି ଚାହିଁବେ ଦେବେ। ଦେଖନ୍ତୁ, ଏଠି ତରକାରୀଟା 90% ସିଝି ଯାଇଥିଲା। ମୁଁ ଏଠି ପାଣି ଆଡ଼୍ କରିଦେଲି। ପାଣି ଅଳ୍ପ ସମୟ ଫୁଟିବାକୁ ଦେବେ। ପାଣିଟା ଭଲ ଭାବରେ ତରକାରୀ ସହିତ ମିଶିବାକୁ ଦେବେ। ମସଲା ପାଣିଟା 10ରୁ 5 ମିନିଟ୍ ଲାଗିବ ମସଲା ପାଣିଟା ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, କଖାରୁ ଭଲ ଭାବରେ ସିଝିକି ତାର କଲର୍ ଚେଞ୍ଜ